ଶହ ଶହ ହଜାର ହଜାର ଶ୍ରମିକ ଏଠି କାମ ପାଉଛନ୍ତି। ଦୁଇ ଦିନ ହେଲା ଶ୍ରମିକମାନେ ଏଠି କାମ ପାଉନାହାନ୍ତି, ଉପାସରେ କାଳତିପାତ କଲେଣି, ଯାହାକି ଆମେ ବର୍ତ୍ତମାନ ସବୁ ଶ୍ରମିକଙ୍କୁ ଡାକିଛୁ। ଯାଜପୁର ଜିଲ୍ଲା ଧର୍ମଶାଳାର ରାହଡ଼ପୁର ଅଞ୍ଚଳର ଗରିବ ଖଟିକିଆ ଦିନ ମଜୁରିଆଙ୍କୁ ଦୁଇ ଦିନ ହେବ ମିଳିଲାନି କାମ। ଠିକାଦାର ତଥା ଲିଜଦାରୀ କଣ୍ଟ୍ରାକ୍ଟର ରାହଡ଼ପୁରରେ ପାହାଡ଼ ଲିଜ୍ ନେଇଥିବା କଣ୍ଟ୍ରାକ୍ଟର କରିଲେ ଅନଶନ। କାମ କଲି ଦୁଇ ଦିନ ହେଲାଣି, ଖାଦାନ ବନ୍ଦ ହେଇଛି, ଆଉ କିଛି ଶ୍ରମିକମାନେ ଆଉ କାମ ପାଉନାହାନ୍ତି। ଆଉ ଯେଉଁମାନଙ୍କର ଲିଜ୍ ଅଛି ସେମାନେ ଚଲାଉଛନ୍ତି, ଯେଉଁ ଲିଜ୍ ନାହିଁ ସେମାନଙ୍କୁ କାମ କରାଇ ଦେଉନାହାନ୍ତି। ଆଉ ଆମର ଆମ ହେଉଛୁ ଗରିବ ଲୋକ, ନିତିଦିନ କରୁ କାଇ ଏଠି ଖଟୁଛୁ, ଆଉ ବନ୍ଦ ହୋଇଥିବାରୁ ଆମେ ଟିକେ ଅସୁବିଧାରେ ଅଛୁ। ଆଉ ଆଉ ପଙ୍କଜ କୁମାର ନାୟକ, ମୁଁ ଏ ପାହାଡ଼ରେ କାମ କରୁଛି। ଆମର କହିବା କଥା ସେମାନେ କିଛି ଲୋକ ବସିଛନ୍ତି ସେପଟେ ଚାନ୍ଦା ପାଇଁ, ସେମାନେ କସରବାଲାଙ୍କୁ ଜବରଦସ୍ତ ପ୍ରେସର କରୁଛନ୍ତି, ଚାନ୍ଦା ଦିଅ ଚାନ୍ଦା ଦିଅ ଚାନ୍ଦା। ସେମାନେ କ'ଣ ଦେବେ? ସେମାନେ ଲିଗାର ରହିଲେ କାମ କରୁଛନ୍ତି, ସେମାନେ ମାଟି କାମ ନା ଶୁଣନ୍ତୁ, ୱାଗନ ବ୍ଲାଷ୍ଟିଙ୍ଗ ଥରେ ମାତିଲା ଶକ୍ତି ଦାସ, ତାକୁ ଆମେ ତା ଘର ଦ୍ୱାରା ବାଡ଼େଇକି ଭାଙ୍ଗି ଦେଇଥିଲୁ। ଇଏ ରାହାଡ଼ପୁରରେ ଆଉ ୱାଗନ ବ୍ଲାଷ୍ଟିଙ୍ଗ ଚାଲିବନି, ଆମେ ଶପଥ କରୁଛୁ ଦୁଇ ପଞ୍ଚାୟତର। ଆଉ ସେମାନେ ମିଛୁଟା ଟିକେ କିଛିଟା ନେତସ୍ୱର୍ତ୍ତ ଗୋଷ୍ଠୀ ସେମାନେ ମାଗୁଛନ୍ତି ଖାଲି ଚାନ୍ଦା ଦିଅ ଚାନ୍ଦା ଦିଅ, ତାଙ୍କୁ କ'ଣ ପାଇଁ ଚାନ୍ଦା ଯିବ? ଇଲିଗାଲରେ ତ କିଛି ଚାଲୁନି, ଆମର ଯେତିକି ଲିଜ୍ରେ ଚାଲୁଛି। ଆଉ ଆମର ଯେଉଁ ଲିଜ୍ରୁ ଯେଉଁ ମାଟିଟା ବାହାରୁଛି, ତା ଦେହରୁ ଯେଉଁ ଛୋଟ ଛୋଟ ପଥର ବାହାରୁଛି, ସେଇମାନେ ଗରିବ ଲୋକମାନେ ବାଡ଼େଇକି ସେମାନେ ଟ୍ରାକ୍ଟରରେ ଲୋଡ଼୍ ଦେଉଛନ୍ତି, ସେମାନଙ୍କୁ ସେମାନେ ବିରୋଧ କରୁଛନ୍ତି। ତାଙ୍କ କହିବା କଥା ସେ ବି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ, ଏହାକୁ ନେଇ ବର୍ତ୍ତମାନ ଯଦି ପାହାଡ଼ ବନ୍ଦ ହୁଏ ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କର ତ ଯେଉଁ ଦୈନନ୍ଦିନ ଯେଉଁ ରୋଜଗାର ପନ୍ଥା ବନ୍ଦ ହେଇଯିବ, ସେଥିପାଇଁ କ'ଣ କହିବେ ଆପଣ? ନାଇଁ ଆମର ରୋଜଗାର ଚାଲିବ, ଆମେ ଛାଡ଼ିବୁନୁ, ଆମେ ଗରିବ ଲୋକ, ଆମ ପେଟକୁ ଯିଏ ନାଚ ଦେଲା କାହିଁ ଛାଡ଼ିବୁନୁ ଆମେ। ମାସିକିଆ ବଟି ନେଉଥିବା ବଡ଼ ବଡ଼ ବାବୁ ଭାଇମାନେ ଏବଂ ରାହଡ଼ପୁର ପାହାଡ଼ରେ ଲିଜ୍ ନେଇଥିବା କଣ୍ଟ୍ରାକ୍ଟରଙ୍କ ମଧ୍ୟରେ ଅନଶନ ଜୋରଦାର ଧରିଛି, କିନ୍ତୁ ଗରିବ ଖଟିକିଆ ଦିନ ମଜୁରିଆମାନଙ୍କର ପରିବାର ଦୁଇ ଦିନ ହେବ ଭୋକ ଉପାସରେ ଦିନ କାଟୁଛନ୍ତି। ଏଠି ଗରିବଙ୍କ ଦୁଃଖ ବୁଝିବ କିଏ, ବଟି ନେଇଥିବା ଲୋକ ନା କଣ୍ଟ୍ରାକ୍ଟର? ଦୁଇ ଦିନ ପୂର୍ବରୁ କିଛି ଲୋକ ଅନଶନ କରିଥିବା ବେଳେ ପ୍ରକୃତ ଗରିବ ଲୋକମାନେ ଦୁଇ ଦିନ କାମ ନ ମିଳିବାରୁ ଗରିବ ଦିନ ମଜୁରିଆମାନେ ଅନଶନରେ ବସିଛନ୍ତି। ସରକାର ଏଠି ନିରବ ରେ ସାମିଲ ହେଇଥିବା ବ୍ୟକ୍ତିମାନେ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ପ୍ରଥମେ ବହୁତ ଧନ୍ୟବାଦ ଦେଉଛି। ଏଠି ବହୁତ ଗରିବ ଲୋକ ଖାଇବା ବିନା ଉପାସରେ ଚୋରି କରୁଥିଲେ, ମରିଯାଉଥିଲେ, କିଛି ଦିନ ହେଲା ଆମେ ଏଠି ସବୁ କରିକିରି ଆନ୍ଦୋଳନ କରି ଏଠି ଗରିବ ଲୋକ 5000 ଲୋକଙ୍କୁ ଆମେ ଏଠି ଆମେ ଚଳୁଛୁ। 5000 ଲୋକ ଟ୍ରାକ୍ଟର ଲେବର ଗାଡ଼ି ବାଡ଼େଇବା ଲୋକ ଶ୍ରମିକ ଚଳୁଛନ୍ତି, କିଛି ଖଳ ପ୍ରକୃତିର ଲୋକ ଏବଂ ସେମାନେ ଅତୀତରେ ବିଗତ ଦିନରେ କିଛି ଲୋକଙ୍କୁ ଏଠି ଡକାୟତ କରିକିରି ମର୍ଡ଼ର କରିବା ପାଇଁ ବି କରି ପଛେ 7-8 ଲେଖା ତାଙ୍କ ନାଁରେ କ୍ରିମିନାଲ କେସ୍, ସେମାନେ ଏଠି ଚାନ୍ଦା ମାଗି ବିଫଳ ହେବାରୁ ଆମ ଏ ଶ୍ରମିକ ସଂଗଠନକୁ ବଦନାମ କରିବା ପାଇଁ ଆଜି ମାନେ ରାହାଡ଼ପୁର ବନ୍ଦ କରିବା ପାଇଁ ବସିଛନ୍ତି। ଏବଂ ଏଠି ଆମର ୱାଗନ ବ୍ଲାଷ୍ଟିଙ୍ଗ ହେଉନାହିଁ କି କୌଣସି ବେଆଇନ କାମ ହେଉନାହିଁ, ଇଏ ଯେତିକି ସୈରାତ ଅଛି ଏଠି ସମସ୍ତ ସୈରାତ ଲିଜ୍ ଅଟେ, ଏଠି କୌଣସି ବିନା ଲିଜ୍ ପାହାଡ଼ ଚାଲୁନାହିଁ କି ବେଆଇନ ହେଉନାହିଁ। ଶହ ଶହ ହଜାର ହଜାର ଶ୍ରମିକ ଏଠି କାମ ପାଉଛନ୍ତି, ଦୁଇ ଦିନ ହେଲା ଶ୍ରମିକମାନେ ଏଠି କାମ ପାଉନାହାନ୍ତି, ଉପାସରେ କାଳତିପାତ କଲେଣି, ଯାହାକି ଆମେ ବର୍ତ୍ତମାନ ସବୁ ଶ୍ରମିକଙ୍କୁ ଡାକିଛୁ, ଖାଇବାକୁ ପାଉନାହାନ୍ତି। ଆଜି ଏଠି ସବୁ ଏକାଠି ହୋଇଛନ୍ତି, କାଲି ଗତକାଲି ଏଠି 500-700 ଲୋକ ଏକାଠି ହୋଇଥିଲେ, ଆଜି ବି ଏକାଠି ହୋଇଛନ୍ତି। ଆମର ଆପଣମାନ ସାମ୍ବାଦିକ ଓ ମିଡ଼ିଆ ଭାଇମାନଙ୍କୁ ଡାକିକିରି ସରକାରଙ୍କ ପାଖରେ ଏଇ ଶ୍ରମିକମାନଙ୍କର ଦାନା ପାଣିର କଥା ପହଞ୍ଚାଇବା ପାଇଁ
ଆମେ ବିଶେଷ ଅନୁରୋଧ କରୁଛୁ ଏବଂ ମିଡ଼ିଆ ଭାଇମାନଙ୍କୁ ବହୁତ ଧନ୍ୟବାଦ ଦେଉଛି ଏବଂ ଏ ସରକାରଙ୍କ ପାଖରେ ପହଞ୍ଚାଇ ଏ ଯେଉଁ ଗରିବ ଲୋକଙ୍କର ପେଟ ପାଟଣାର କେମିତି ଏମାନେ ଚଳିବେ, ଏ କୁଆରୀ ଚାଲିବ ଏବଂ ସମସ୍ତେ ଦୁଇ ପଇସା ରୋଜଗାର କରିବେ, ଏଠି କୌଣସି ଗଲତି ହେଉନାହିଁ କି କେହି ଏଠି ସ୍ୱାର୍ଥ କରୁନାହାନ୍ତି। ଯେଉଁମାନେ ଚାନ୍ଦା ପାର୍ଟି ଚାନ୍ଦା ମାଗନ୍ତି, ଚାନ୍ଦା ମାଗି ବିଫଳ ହେବାରୁ ଆଜି ଏଗୁଡ଼ା ବନ୍ଦ ବାନ୍ଦ କରିବା ପାଇଁ ବସିଛନ୍ତି। ଚାରିଜଣ ସେଠି ବସି ପ୍ରଶାସନକୁ ଜଣାଇ ଯେ ଚାହୁଁଛନ୍ତି ଏଟାକୁ ବନ୍ଦ କରିଦେବା ପାଇଁ, କାରଣ ସେମାନଙ୍କ ସ୍ୱାର୍ଥ ସାଧନ ହୋଇପାରୁନାହିଁ। ସେ ଗୋଟେ ବାହାନା କରୁଛନ୍ତି ଯେ ଶ୍ରମିକ କାମ ପାଉନାହାନ୍ତି, କିନ୍ତୁ ଆକ୍ଚୁଆଲି ଶ୍ରମିକମାନେ ଯେଉଁମାନେ ଦିନ ମଜୁରିଆ ସେମାନେ ଠିକ୍ ଭାବରେ କାମ ପାଉଥିଲେ, ଏଇ ଦୁଇ ଦିନ ହେବ କାମ ପାଉନାହାନ୍ତି, ଯାହାଫଳରେ ସମସ୍ତେ ଏକାଠି ହୋଇଛନ୍ତି। ସେଥିଲାଗି ୱାଗନ ବ୍ଲାଷ୍ଟିଂ ରାୟପୁରରେ କେବେ ବି ହେଇନାହିଁ, ଏବେ ବି ହେଉନାହିଁ, କାରଣ ଏଠି ସମସ୍ତେ ଲୋକ ସଚେତନ ଅଛନ୍ତି। ୱାଗନ ବ୍ଲାଷ୍ଟିଂ କରେଇ ଦେବେ ନାହିଁ କି ହେଉ ନାହିଁ। ଯାଜପୁର ବର୍ଜନରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।